ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଟାୟାର ଭିତରେ ଖୁନ୍ଦା ହୋଇଛି ଗଞ୍ଜେଇ ପ୍ୟାକେଟ। କେହି ଜାଣିବାର ନାହିଁ କି କେହି ଧରିବାର ନାହିଁ, ଏଇଆ ଭାବି ଚୋରା ଚାଲାଣ କରୁଥିବା ବେଳେ ସବୁ ଖେଳ ବିଗାଡ଼ି ଦେଲା ପୋଲିସ। ଧରା ପଡ଼ିଗଲା 20 ଲକ୍ଷ ଟଙ୍କାର ଚୋରା ଗଞ୍ଜେଇ। ଗୋଟିଏ ଗାଡ଼ିରେ 4ଟା ଷ୍ଟେପିନ, ଆଉ ଷ୍ଟେପିନ ଭିତରେ ଚାଲିଥିଲା ଗଞ୍ଜେଇ ଖେଳ, ମାନେ ପୁଷ୍ପା ଷ୍ଟାଇଲରେ ଚୋରା ଚାଲାଣ। କିଲେ କି ଦୁଖିଲେ ନୁହେଁ, ଏକାବେଳେ 120 କେଜି ଗଞ୍ଜେଇ। ଏଇ ଟାୟାର ଭିତରେ ଲୁଚାଇ ରାଜ୍ୟ ବାହାରକୁ ପଠାଉଥିଲେ ଗଞ୍ଜେଇ ତସ୍କର। ଘଟଣା ହେଉଛି କଟକର। ଗୁଇନ୍ଦା ବିଭାଗ ଆଜି କୌଣସି ସୂତ୍ରରୁ ଖବର ପାଇଥିଲା ଯେ ଅନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣ ରାକେଟ କିଛି ତସ୍କର ଗଞ୍ଜେଇ ଚାଲାଣ କରୁଛନ୍ତି। ଖବର ପାଇବା ପରେ ସଜାଗ ହୋଇଯାଇଥିଲା କମିଶନରେଟ ପୋଲିସ। ପ୍ରଥମେ ଓମ୍ପି ଛକରୁ ଏକ ବୋଲରକୁ ଅଟକାଇ ଯାଞ୍ଚ କରିଥିଲା, ଆଉ ଏକାଧିକ ଷ୍ଟେପିନ୍ ଥିବା ଗାଡ଼ି ଦେଖି ପୋଲିସ ତନଖି ଆରମ୍ଭ କରିଥିଲା। ଫଳରେ ଟାୟାର ଭିତରେ ଥିବା ଗଞ୍ଜେଇ ଜବତ କରାଯାଇଥିଲା। ସେହିପରି ପୋଲିସର ଆଉ ଗୋଟିଏ ଟିମ୍ କଟକ ଟାଙ୍ଗି ଅଞ୍ଚଳରୁ ଆଉ ଗୋଟିଏ ବୋଲରକୁ 52 କେଜି ଗଞ୍ଜେଇ ଜବତ କରିଥିଲା। ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏହି 2 ସ୍ଥାନରୁ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଗୋଟେ ଟିମ୍ ଆମେ ଟାଙ୍ଗି ଟୋଲଗେଟ୍ ଏବଂ ଆଉ ଗୋଟେ ଟିମ୍ ଓମ୍ପି ଓଭରବ୍ରିଜ୍ ପାଖରେ ଆମେ ନିଯୁକ୍ତ ହୋଇଥିଲୁ। ଏଥିମଧ୍ୟରେ ଆମ ପାଖକୁ 2ଟି ଖବର ଆସିଲା ଯେ 2ଟି ଗାଡ଼ିରେ କିଛି ଗଞ୍ଜେଇ ଚୋରା ଚାଲାଣ କରାଯାଉଛି। ସେହି ସମୟରେ ଆମେ ଗୋଟେ ଟାଙ୍ଗି ଟୋଲଗେଟ୍ରେ ପ୍ରଥମେ କେସ୍ଟିକି ଧରିଥିଲୁ। ସେ ମଧ୍ୟରୁ ଜଣେ ବ୍ୟକ୍ତି ଯାହାର ନାଁ ମୁନା ଅନ୍ସାରୀ, ସିଏ ବିହାର ରାଜ୍ୟର, ତାଙ୍କୁ ଧରିଥିଲୁ ଏବଂ ତାଙ୍କଠାରୁ 112 କେଜି ଗଞ୍ଜେଇ ଜବତ କରାଯାଇଥିଲା। ସେହିପରି ଓମ୍ପି ଛକରୁ 2ଟି ଲୋକ ଧରାଯାଇଥିଲେ, ତାଙ୍କ ନାଁ ମହମ୍ମଦ ଇସ୍ତେଖାର ଅନ୍ସାରୀ ଏବଂ ସୁରଜ କୁମାର, 2 ଜଣ ଯାକ ବିହାର ରାଜ୍ୟର। ସେମାନଙ୍କ ନିକଟରୁ 60 କେଜି ଗଞ୍ଜେଇ ଚୋରା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।